जे ମୁଁ ବନାଉଛି ଘରେ କେମିତି ଆମେ କ୍ଷୀରରୁ ପନିର ବାହାର କରିବା। ଫାଷ୍ଟ ଗୋଟେ ପାତ୍ରରେ ପାଣି ଦେଇକି ସବୁ କ୍ଷୀରକୁ ସେଥିରେ ଛାଣିକି ରଖିଦେବା। ପାଣି କ'ଣ ପାଇଁ ଦେଲି ନା ମୁଁ ସେ ପାଣି ଦେଲେ କ୍ଷୀର ସବୁ ଲାଗିବନି ସେ ପାତ୍ରରେ। ଏବେ କଭର କରିକି ସେ କ୍ଷୀରକୁ ଗରମ ହେବାକୁ ଛାଡ଼ିଦେବା। କଭର କଲେ ଜଲ୍ଦି ଜଲ୍ଦି କମ୍ ସମୟରେ ଆମର ହେଇଯିବ। ଏବେ ମଝିରେ ମଝିରେ ଏମିତି ଭଲସେ ଖୋଳି ଦେଉଥିବେ। କ'ଣ ପାଇଁ ନା ସେ କ୍ଷୀର ସବୁ ତଳେ ନହେଲେ ଲାଗିଯିବ। ଏବେ ଆମର ଗରମ ହେଇଗଲାଣି କ୍ଷୀର, ତଳକୁ ଆଣିକି ଆମେ ଭିନେଗାର ଦେଇକି ସେ କ୍ଷୀରକୁ ଏମିତି ଛିଡ଼େଇଦେବା। ଛିଡ଼େଇ ସାରିଲା ପରେ ଏମିତି ଆମର ଛେନା ପ୍ରସ୍ତୁତ ହେଇଗଲା। ସେ ଛେନାରୁ ଆପଣ ଯାହା ବି ଚାହିଁଲେ ସେ ଛେନାର ଆଇଟମ୍ କରିପାରିବେ, ମିଠା କରିପାରିବେ, ସବୁ କରିପାରିବେ। ଏମିତି ଯଦି ପନିର କରିବେ ତାହେଲେ ଏମିତି କପଡ଼ାରେ ଏମିତି ଭଲସେ ଟାଇଟ୍ କରିକି ମୋଡ଼ିକି ଏମିତି ଥାଳି ସାହାଯ୍ୟରେ ଏମିତି ତାକୁ ପ୍ରେସ୍ କରିବେ। ଏମିତି ମଝିରେ ଥାଳି ରଖିକି ତା ଉପରେ ଏମିତି ଥାଳି ରଖିକି ଆଉ ଥରେ ଗୋଟେ ସେ ତାକୁ ଏମିତି ଭଲସେ ପ୍ରେସ୍ କରିକି ଆପଣଙ୍କ ଘରେ ଯାହା ବି ଓଜନିଆ ଜିନିଷ ଥିବ ସେ ଥାଳି ଉପରେ ଆପଣ ରଖିଦେବେ। ରଖିସାରିଲା ପରେ 6-7 ଘଣ୍ଟା ପରେ ରଖିଦେବେ। ରଖି ସାରିଲା ପରେ ଏମିତି ଆପଣଙ୍କର ଫ୍ରେଶ୍ ହେଇଯିବ ଭଲସେ ପନିର। ଏବେ ଦେଖନ୍ତୁ ଆପଣଙ୍କର ଏମିତି ପୁରା ଫ୍ରେଶ୍ ପନିର ପୁରା ଆମର ହେଇଗଲା। ଏବେ କାଟିକି ଦେଖନ୍ତୁ ଆମର ପୁରା ଫ୍ରେଶ୍ ପନିର ହେଇଯାଇଛି। ବାହାରୁ ସେ ଖରାପ ପନିର ଖାଇବା ଅପେକ୍ଷା ନିଜ ଘରେ ତିଆରି କରିବ ପନିର ସବୁଠୁ ଭଲ।